ଯାତ୍ରା ଆଳରେ ଚାଲିଛି କଣ ମାଲିକ ନାଁରେ କଣ କରୁଛନ୍ତି ନାଣ୍ଡୁ ଜଣଙ୍କ ପରେ ଜଣଙ୍କ ସହ କରିଚାଲିଛନ୍ତି ରୋମାନ୍ସ ରାତିର ଭୋକ ମେଣ୍ଟାଉଛନ୍ତି ନାଣ୍ଡୁ ବାବୁ ଯାତ୍ରା ଆଳରେ ଚାଲିଛି କଣ ମାଲିକ ନାଁରେ କଣ କରୁଛନ୍ତି ନାଣ୍ଡୁ ଅନନ୍ତ ଧଳଙ୍କ ବିରୋଧରେ ପୁଳା ପୁଳା ଅଭିଯୋଗ ଯାତ୍ରାପାଟି ତୁଳସୀ ଏବଂ ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ବିରୋଧରେ ପୁଣି ସଙ୍ଗୀନ ଅଭିଯୋଗ ଆସିଛି ବକେୟା ଟଙ୍କା ମାଗିବାରୁ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କୁ ମାଡ଼ ମରାଯାଇଥିବା ଥାନାରେ ଅଭିଯୋଗ ହୋଇଛି ମାମୁନିଙ୍କୁ ଲୋକ ଲଗାଇ ମାଡ଼ ମାରିବା ସହ ଗାଡ଼ି ଫୋପାଡ଼ି ଦେବା ଓ ଧର୍ଷଣ କରିବାକୁ ଧମକ ଦେଇଥିବା ମାମୁନି ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି ଏନେଇ ଭୁବନେଶ୍ୱର ମହିଳା ଥାନାରେ ମାମୁନି ଓ ତାଙ୍କ ସ୍ୱାମୀ ଫେରାଦ ହୋଇଛନ୍ତି ଯାତ୍ରା ଆଳରେ ଚାଲିଛି କଣ ମାଲିକ ନାଁରେ କଣ କରୁଛନ୍ତି ନାଣ୍ଡୁ ଅନନ୍ତ ଧଳଙ୍କ ବିରୋଧରେ ପୁଳା ପୁଳା ଅଭିଯୋଗ ଆସୁଛି ବାଲେଶ୍ୱର ବାଲିଆପାଳ ଯାତ୍ରା କ୍ୟାମ୍ପରେ ଅଭିନେତ୍ରୀଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି ବକେୟା ଟଙ୍କା ମାଗିବାରୁ ମାଡ଼ ସହ ଏପରି ଧମକ ଦେଇଥିବା କୁହାଯାଇଛି ଯାତ୍ରା ମାଲିକ ଅନନ୍ତ ଧଳ ଲୋକ ଲଗାଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଉଭୟ ମାମୁନି ଓ ତାଙ୍କ ସ୍ୱାମୀ ଖାଲି ସେତିକି ନୁହେଁ ମାମୁନିଙ୍କ ସ୍ୱାମୀ ଯାତ୍ରା ଆଙ୍କର ବାପି କୁମାରଙ୍କ ସାମ୍ନାରେ ପତ୍ନୀ ମାମୁନି ଷଡ଼ଙ୍ଗୀଙ୍କୁ ମାଡ଼ ମରାଯାଇଛି ସେହିପରି ଗତ କିଛି ଦିନ ତଳେ କମେଡିଆନ୍ ନରି ପଣ୍ଡା ମଧ୍ୟ ଅନନ୍ତ ନାରାୟଣ ଧଳଙ୍କ ନାଁରେ ମାଡ଼ ମାରିବା ଅଭିଯୋଗ ଆଣିଥିଲେ ଆଉ ଏବେ ମାମୁନି ଆଉ ବାପିଙ୍କ ଅଭିଯୋଗ ପରେ ନାଣ୍ଡୁଙ୍କ ଅଡୁଆ ବଢ଼ିଛି ଦିନକୁ ଦିନ ଯାତ୍ରାକୁ ନେଇ ଦେଖାଦେଉଛି କନ୍ଦଳ ଯାତ୍ରା ମାଲିକ ଓ ଅଭିନେତା ଅଭିନେତ୍ରୀଙ୍କ ଭିତରେ ବିବାଦ ବଢ଼ିବାରେ ଲାଗିଛି ପ୍ରଥମେ ପିୟୁଷ ପରେ ନରି ପଣ୍ଡା ତାପରେ ସୋନାଲି ପଣ୍ଡା ଓ ନମିତା ଭୂୟାଙ୍କ ବିବାଦ ପରେ ଏବେ ପୁଣି ମାମୁନି ଆଉ ବାପି ନାଣ୍ଡୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ବ୍ୟୁରୋ ରିପୋର୍ଟ ATV ଓଡ଼ିଶା ଲାଇଭ୍।